ଖୁସି ଲାଗେ ମୋତେ ସେଇ ବର୍ଷା ଋତୁରେ, ଯେବେ ସାଙ୍ଗସାଥି ମିଶି କାଳେ ଦରିଆ ନାଳରେ ଭାସିଯାଏ ମୋର କାଗଜ ଡଙ୍ଗା। ମନେ ଫୁଟାଇ ଆଶଙ୍କା, ପାର କରିବାକୁ ହେବ ତାକୁ ଦରିଆର କେତେ ଅଙ୍କା ବଙ୍କା। ବିଲ ବୁଡ଼ିଯାଏ ବର୍ଷାର କାଦୁଅ ପାଣିରେ, ଦାଇଁ ବୁଲୁ ଆମେ ଦେ ଚିଞ୍ଚି କାଦୁଅ ପାଣିରେ। ଉଡ଼ି ଆସନ୍ତି କେତେ ବଣିକ ପକ୍ଷୀ, ଉଡ଼ୁଥିବା କୀଟକୁ ଦେଖି ଚୁଆକୁ ଦେଇ ନିଜେ କାଏ ବଣି ପକ୍ଷୀ। ଖୁସି ଲାଗେ ମୋତେ ଏସବୁ ଦେଖି। ବିଦ୍ୟାଳୟ ଗାଉ ସବୁଦିନେ ଜନଗଣ ମନ, ସମରୁ ଶନି ବସି ପଢ଼ାରେ ସଜାଡ଼େ ମୋର ମନ। କେଳ ଛୁଟି ବେଳେ ଖେଳୁ ଆମେ ଆକାଶେ ଉଡ଼ାଇ ଜାହାଜ, ଆକାଶକୁ ଯାଇ ଇନ୍ଦ୍ରଧନୁର ରଙ୍ଗ ଆଣିବା ପାଇଁ। ମାଡ଼ି ଆସେ ଯେବେ କଳା ମେଘ ସାଥେ ଘଡ଼ଘଡ଼ି, ଦାଇଁ ଆସୁ ପଡ଼ିଆରୁ ବିଜୁଳି ଶବଦକୁ ଡରି। ଗାଢ଼ ହାତ ମୁହଁ ଧୋଇ ବସିଯାଉ ପଢ଼ାରେ ମନ ଦେଇ, ଶିକ୍ଷକ ପଢ଼ାନ୍ତି ସୁନ୍ଦର ଭାଷାରେ ଶୁଣୁଥାଇ ମନ ଦେଇ। କେବେ ସେ ଆସେ ରବିବାର ଗଣୁଥାଏ ମୋ ଆଙ୍ଗୁଳିରେ, ଯାଏ ମୋ ଜେଜେଙ୍କ ସାଥିରେ ଗୋରୁ ପଳ ଧରି ଗଇ ଗଟରେ। ଗୋରୁ ପଲକୁ ନେଇଥାଉ କେତେ ଯେ ବିଲ ଦେଇ ଜଙ୍ଗଲ ଭିତରେ, ଆକାଶର ମେଘୁଆ ପାଗରେ ଭୟ ନଥାଏ ମୋତେ ଜଙ୍ଗଲର ଛାଇ ଭିତରେ। ଗାଈ ପଳକୁ ଜେଜେକୁ ସରପି କେଳେ ମୁଁ ହୋଇ ଅରିଣ, ହୃଦେ ଫୁଟାଇ ଡୁଡୁମା ଜ୍ୱର ଭାସିଯାଏ ରଙ୍ଗ ଫୁଲ ଅଇମିନ। ଦାଇଁ ଆସେ ବିଲୁଆ ଭାଇ ମଧୁର ଜଳ ପିଇବା ପାଇଁ, ମୟୂର ନାଚେ ମେଘକୁ ଅନାଇ, ଖୁସି ଲାଗେ ସବୁ ଦେଖିବା ପାଇଁ।